ନଭେମ୍ବର ଚବିଶରୁ ଶୀତକାଳୀନ ଅଧିବେଶନ। ନଭେମ୍ବର ଚବିଶରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର ଏକତିରିଶ ତାରିଖ ଯାଏ ଏହି ଅଧିବେଶନ ଚାଲିବ। ଶୀତ ଅଧିବେଶନରେ ମୋଟ ତେତିଶଟି କାର୍ଯ୍ୟ ଦିବସ ରହିଛି। ନଭେମ୍ବର ତିରିଶ ତାରିଖରେ ଅର୍ଥମନ୍ତ୍ରୀ ଆଗତ କରିବେ 2022-23 ଆର୍ଥିକ ବର୍ଷ ଲାଗି ଅତିରିକ୍ତ ବଜେଟ୍। ଡିସେମ୍ବର ଦୁଇ ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଶୀତ ଅଧିବେଶନ ଲାଗି ରାଜ୍ୟପାଳଙ୍କ ଅନୁମୋଦନ ମିଳିଛି। ଯାହାସି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି। ନଭେମ୍ବର ଚବିଶରୁ ଶୀତକାଳୀନ ଅଧିବେଶନ। ନଭେମ୍ବର ଚବିଶରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର ଏକତିରିଶ ତାରିଖ ଯାଏ ଏହି ଅଧିବେଶନ ଚାଲିବ। ଶୀତ ଅଧିବେଶନ ମୋଟ ତେତିଶଟି କାର୍ଯ୍ୟ ଦିବସ ରହିଛି। ନଭେମ୍ବର ତିରିଶ ତାରିଖରେ ଅର୍ଥମନ୍ତ୍ରୀ ଆଗତ କରିବେ 2022-23 ଆର୍ଥିକ ବର୍ଷ ଲାଗି ଅତିରିକ୍ତ ବଜେଟ୍। ଡିସେମ୍ବର ଦୁଇ ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଶୀତ ଅଧିବେଶନ ଲାଗି ରାଜ୍ୟପାଳଙ୍କ ଅନୁମୋଦନ ମିଳିଛି।